ଶୁଣନ୍ତୁ, ଏଭଳି ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଗୋଟିଏ ଧାଡ଼ିରେ କହିଲି ଯେ ମୁଁ ଜଣେ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୁଁ ସ୍ୱାଭାବିକ ଭାବେ ପିଲାଦିନୁ ଆଜି ପର୍ଯ୍ୟନ୍ତ ପଜିଟିଭ ଥାଏ, ପଜିଟିଭ ଅଛି, ପଜିଟିଭ ରହିବ। ଶୁଣନ୍ତୁ, ଏପର୍ଯ୍ୟନ୍ତ ମାନେ ପ୍ରାର୍ଥୀ କିଏ ହବ ଶାସକ ଦଳର ତା ଜଣାନାହିଁ। ପ୍ରତି ମୁହୂର୍ତ୍ତରେ ତାଙ୍କର ମାନେ ବିଭିନ୍ନ କଥା, ଯଦି ରାଜନୀତିରେ ଯଦିର କିଛି ନାହିଁ ଘୋଷଣା ସବୁ, ତାପରେ ମୁଁ ସ୍ୱାଭାବିକ ଭାବରେ ଆପଣଙ୍କୁ ଡାକିବି। ଏପର୍ଯ୍ୟନ୍ତ ଗୋଟିଏ କଥା କହିଛି, ମୁଁ ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ, ଠିକ ଅଛି। ପ୍ରାର୍ଥୀ ଘୋଷଣା ପରେ ମୁଁ ଯାହା ପଚାରିବି ମୁଁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦେବି।